ହାଇ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଯେ ଯେଉଁମାନେ କରୋନାର ସିମ୍ପଟମ୍ ନାହିଁ କିନ୍ତୁ ତାଙ୍କର ଆର୍ଟିପିସିଆର ବା ର୍ୟାଟ୍ ପଜିଟିଭ ବାହାରୁଛି, ସେମାନେ ରୋଗଟା ଭଲ ଲୋକଙ୍କୁ ଟ୍ରାନ୍ସମିଟ୍ କରିପାରିବେ ନା ନାହିଁ। ସତରେ ସେମାନେ ଅନ୍ୟମାନଙ୍କୁ ଟ୍ରାନ୍ସମିଟ୍ କରିପାରିବେ, କାହିଁକିନା ଜୀବାଣୁ ସେମାନଙ୍କ ଦେହରେ ପଶି ଭାଇରସ ପଶି ଯାଇଛି। ପଶିଗଲା ପରେ ସେମାନେ ଜଣେ ଜଣେ ଭାରି ଆସିମ୍ପଟୋମାଟିକ ରହୁଛନ୍ତି, ସାଇଲେଣ୍ଟ ଟ୍ରାନ୍ସମିଟର। ସେମାନଙ୍କ ଦେହରେ ହୁଏତ ସିମ୍ପଟମ ପ୍ରକାଶ ହଉନାହିଁ, ତଣ୍ଟି ବଥା ହେଇନାହିଁ, ନାକ ବନ୍ଦ ହଉନାହିଁ, କିନ୍ତୁ କିଛି ସିମ୍ପଟମ ନଥାଇକି ମଧ୍ୟ ସେମାନେ ଯଦି ଭଲ ଲୋକ କଣ୍ଟାକ୍ଟରେ ଆସିବେ, ତାଙ୍କ ଦେହକୁ ଭାଇରସ ଟ୍ରାନ୍ସମିଟ ହେଇଯିବ। ହୁଏତ ଏମାନଙ୍କ ଦେହରେ ସିମ୍ପଟମ ହଉନଥିବ, କିନ୍ତୁ ତାଙ୍କ ଭିତରେ ରୋଗ ଜୀବାଣୁ ପଶିଲେ ହୁଏତ ସିଭିୟର ଭୟଙ୍କର ଭାବରେ ମଧ୍ୟ ଇନଫେକ୍ସନ ହବ। ସେଇ ଦୃଷ୍ଟିରୁ ସମସ୍ତେ ଯୋଉ କଣ କରିବେ ନା ସେମାନଙ୍କର ରକ୍ତ ପରୀକ୍ଷା କରିବେ ଏବଂ ଯାହା ସବୁ ଅଛି କୋଭିଡ ର ନିୟମ ମାନିକି ଚଳିବେ ଏବଂ ସିମ୍ପଟମ ଅନୁସାରେ ଡାକ୍ତରଙ୍କୁ ଦେଖେଇକି ଖାଲି ଜ୍ୱର ପାଇଁ ଟ୍ରିଟମେଣ୍ଟ ହେଇକି ବହୁତ ଲୋକ ଭଲ ହେଇଯାଉଛନ୍ତି। ବହୁତ ଲୋକ ମଧ୍ୟ କୌଣସି କୋମର୍ବିଡିଟି ଥାଇକି ସିରିୟସ ହଉଛନ୍ତି ବା କିଛି ଦିନ ପାଇଁ ହସ୍ପିଟାଲ ହଉଛନ୍ତି ବା ହଉଛି ସିରିୟସ ଫର୍ମ ହେଇକି ଅକ୍ସିଜେନ ଦରକାର କରୁଛନ୍ତି କି ବା ଭେଣ୍ଟିଲେଟର ଦରକାର କରୁଛନ୍ତି ବା ଆଇସିୟୁ ଦରକାର କରୁଛନ୍ତି। ତେଣୁ କରୋନାର ଯେକୌଣସି ସିମ୍ପଟମ ପ୍ରଡ୍ୟୁସ ହଉ ବା ତମର ଆର୍ଟିପିସିଆର ବା ର୍ୟାଟ୍ ପରୀକ୍ଷା ହଉ, ଆପଣ ମାନେ ଯଥାଶୀଘ୍ର ଯାଇକି ଡାକ୍ତରଙ୍କୁ ଦେଖେଇକି ପରାମର୍ଶ କରିକି ଔଷଧ ଖାଇକି ନିଜକୁ ସୁରକ୍ଷିତ ରଖନ୍ତୁ।